ସାଙ୍ଗମାନେ ଏଇ 3 ଦିନ ହବ ହେଇଗଲା ଗୋଟେ ଘଟଣା। ଗୋଟେ ବାପା ତା ପୁଅକୁ ନେଇକି ଯାଇଥିଲା ହସ୍ପିଟାଲ। ତା ପୁଅ ଦେହ ବହୁତ ଖରାପ ଥିଲା। ନା ତା ପୁଅ କଥା କହିପାରୁଥିଲା, ନା ତା ପୁଅ ହାତ ହଲୁଥିଲା। ସେ ଡକ୍ଟରକୁ ପଚାରିଲା ମୋ ପୁଅର କ'ଣ ହେଇଛି? ଡକ୍ଟର ମାନେ କ'ଣ କହିଲେ ଜାଣିଛ? ତମ ପୁଅ ଆଉ ଏ ଦୁନିଆରେ ନାହିଁ। ତା ବାପା ମନକୁ କ'ଣ ଆସିଲା, ସିଧା ଧଇଲା ତା ପୁଅକୁ ଆମ ଜଗନ୍ନାଥଙ୍କ ପାଖକୁ ନେଇଗଲା। ଆଉ ସେ ଜଗନ୍ନାଥଙ୍କୁ କ'ଣ କହିଲା ଜାଣିଛନ୍ତି? ଗୋଟେ କଥା, ହେ ପ୍ରଭୁ ମୋ ପୁଅକୁ ଫେରେଇ ଦିଅ, ହେ ପ୍ରଭୁ ମୋ ପୁଅକୁ ଫେରେଇ ଦିଅ, ହେ ପ୍ରଭୁ ମୋ ପୁଅକୁ ଫେରେଇ ଦିଅ। ବାସ୍ 3 ଥର ପ୍ରାର୍ଥନା ପରେ ତାଙ୍କ ପୁଅ ମୁଣ୍ଡ ହଲିଲା, ଆଉ ତାଙ୍କ ପୁଅର ହାତ ହଲିଲା, ଆଉ ତାଙ୍କ ପୁଅର ପାଟି କଥା କହିଲା। ଏଇ ଆମ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ହାତ ଯଦି ଆମ ମୁଣ୍ଡରୁ କେବେ ଖସିଯାଏ ନା, ତାହେଲେ ଆମେ ଏ ଦୁନିଆରୁ ଲୁପ ହେଇଯିବୁ, ଆଉ ଏ ଦୁନିଆରେ ଆମେ ନଥିବୁ। ସେଥିପାଇଁ କହୁଛି ଆଜ୍ଞା, ସବୁରି ମୂଳରେ ଆମ ଜଗନ୍ନାଥ। ଜୟ ଜଗନ୍ନାଥ।